ବକ୍କୁ ଫଲୋ କରି କରି ଏ ଦୁଷ୍ଟ ଗୁଣ୍ଡୁଚି ମୂଷା ଗୁଡ଼ିକ ଏବେ ସେ ଜଙ୍ଗଲ ଭିତରକୁ ଚାଲି ଆସୁଛନ୍ତି, ଯେଉଁଠି ବକ୍ ସେମାନଙ୍କ ପାଇଁ ଆଗରୁ ଜଙ୍ଗଲ ସାରା ଟ୍ରାପ୍ ବିଛେଇକି ରଖିଛି। ଓ ଯେମିତି ସେ ଗୁଣ୍ଡୁଚିକୁ ଜଙ୍ଗଲରେ ପଶିବାର ଦେଖୁଛି, ବକ୍ ତାର ଧନୁଶର ମାରିକି କାଠର ରସିଟିକୁ ଛିଡେଇ ଦଉଛି। ଫଳରେ କାଠ ଗଣ୍ଡିଟି ଶୂନ୍ୟରୁ ଖସି ସେମାନଙ୍କ ଭିତରୁ ଜଣକୁ ତା ସହିତ ବହି ନେଇ ଯାଉଛି। ଅନ୍ୟପଟେ ମୋଟା ଗୁଣ୍ଡୁଚିଟି ବକ୍ର ପ୍ଲାନ୍ ବିଷୟରେ ଅଜଣା ନିର୍ଭୟରେ ବୁଲୁଥାଏ। ସେତିକି ବେଳେ ଏକ ବଡ ପଥର ଆସି ତା ପଛରେ ପଡୁଛି, କିନ୍ତୁ ସେ କଣ ହେଲା କିଛି ନ ଜାଣିପାରି ସେମିତି ଆଗକୁ ବଢି ଚାଲିଛି। ହେଲେ ସେ ସମୟରେ ଆଉ ଗୋଟେ ଗଣ୍ଡି ଆସି ତା ଉପରେ ହିଁ ପଡୁଛି ଓ ସେ ଗଣ୍ଡିର ଆର ସାଇଡ ବାହାରି କିଛି ନ ହେଲା ଭଳି ଆଗକୁ ଚାଲୁଛି। ଏହା ଦେଖି ବକ୍ ତାକୁ ଏକ ସରୁ ଗଛ ଡାଳରେ ଛିଡା କରାଇ ଦେଇ ବହୁ ଦୂରକୁ ଫିଙ୍ଗି ଦଉଛି ଏବଂ ଏବେ ଖାଲି ବାକି ରହୁଛି ଏ ଲିଡର ଗୁଣ୍ଡୁଚି ମୂଷାଟି, ଯିଏକି ତାର ସାଥୀର ଚିତ୍କାର ଶୁଣି ଆଲର୍ଟ ହେଇଯାଉଛି ଏବଂ ସେ କଣ ହେଲା ବୋଲି ଗଛ ଉପରକୁ ଉଠିକି ଯାଇକି ଦେଖୁଛି ଓ ସେ ବକ୍କୁ ତଳେ ବୁଲୁଥିବାର ଦେଖି ତା ମୁଣ୍ଡରେ ବକ୍କୁ ହଇରାଣ କରିବା ପାଇଁ ଏକ ଖୁରାପାତି ଆଇଡିଆ ଆସୁଛି ଓ ସେ ଏକ ଡାଳରେ ବସି ବକ୍ ଉପରକୁ ଲମ୍ବା ଜମ୍ପ ମାରୁଛି। ହେଲେ ତଳେ ବାହାରୁଥିବା ଏତେ ଗୁଡେ ମୁନିଆ କାଠର କିଡାକୁ ଦେଖି ଗୁଣ୍ଡୁଚି ମୂଷାର ହସ ଉଡି ଯାଉଛି ଏବଂ